ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ହେବନି ଆମିଷ ବୈଠକରେ ନିଷ୍ପତ୍ତି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଗୋଟିଏ ଦିନରେ ସାରିବାକୁ ବ୍ୟବସ୍ଥା ହୋଇଛି ରଥଯାତ୍ରା ବେଳେ ମନ୍ତ୍ର ଚାରିପାର୍ଶ୍ଵରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆମିଷ ବିକ୍ରି ହେବ ନାହିଁ ବୋଲି ଲିଙ୍ଗରାଜ ମନ୍ଦିରର ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ନିମନ୍ତେ କମିଶନରେଟ୍ ପୋଲିସ ତରଫରୁ ଆଇନ ଶୃଙ୍ଖଳା ପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି କେଦାରା ଗୌରୀ ମନ୍ତ୍ର ନିକଟ କୁଆଛର ନିକଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏଥିରେ ପୋଲିସ କମିଶନର ସୌମନ୍ତୀର ପ୍ରିୟଦର୍ଶୀ ବିଧାୟକ ସୁରେଶ କୁମାର ରାଉତରାୟ ଭୁବନେଶ୍ୱର ଟିସିପି ପ୍ରତୀକ ସିଂହ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଲିଙ୍ଗରାଜ ମନ୍ଦିର ପ୍ରଶାସନ ମେୟର ସୁଲୋଚନା ଦାସ ଟ୍ରାଫିକ୍ ଡିସିପି ସମେତ ଅନ୍ୟାନ୍ୟ ବୈଠକରେ ଉପସ୍ଥିତ ରହିଥିଲେ ଏଥିରେ ଲିଙ୍ଗରାଜ ମନ୍ଦିରର ତିନି ସେପାତ ନିଜକ ବିଭିନ୍ନ ମତାମତ ଦେଇଛନ୍ତି ରୁକୁଣା ରଥଯାତ୍ରା ବେଳେ ସଠିକ୍ ସମୟର ନୀତିକାନ୍ତି ସେବା କିଭଳି ଶୌଚାରୁ ରୂପେ ହେବ ସେପାତ ପୋଲିସମାନଙ୍କ ମଧ୍ୟରେ ସମନ୍ୱୟ ରହିବ ରଥ ଗଡ଼ିବା ସମୟରେ ଭକ୍ତଙ୍କ ପ୍ରବଳ ସମାଗମ ହେବାର ଆଶଙ୍କା ଥିବାରୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ରାଜପଥ କାମକୁ ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ କଟକ ଅନୁକୂଳ ସମ୍ବଲପୁର ଜାତୀୟ ରାଜପଥ ପଞ୍ଚାପନ କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚିଠିରେ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଦୁଇ ହଜାର ସତରରୁ ଜାତୀୟ ରାଜପଥ ପଞ୍ଚାପନର କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି ଇତିମଧ୍ୟରେ ପାଞ୍ଚ ବର୍ଷ ପ୍ରିତି ଯାଇଥିଲେ ମଧ୍ୟ ଏ କାର୍ଯ୍ୟ ଶୁଣୁଣି ଜାତୀୟ ରାଜପଥ ପଞ୍ଚାପନ ପଶ୍ଚିମ ଓଡ଼ିଶାର ଚୀବନ ରେଖା ଲକ୍ଷ ଲକ୍ଷ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ଦୁଇ ବର୍ଷ ମଧ୍ୟରେ ଜାତୀୟ ରାଜପଥରେ ତିନିଶହ ଅନେଶତଟି ଦୁର୍ଘଟଣା ଘଟିଛି ସେଥିରେ ଶହେ ଛୟାନବେ ଜଣଙ୍କର ଜୀବନ ଚାଲିଛି ଏହି କାରଣରୁ କଟକ ଅନୁକୂଳ ସମ୍ବଲପୁର ଜାତୀୟ ରାଜପଥ ପଞ୍ଚାପନର କାମରେ ହସ୍ତକ୍ଷେପ କରି ରାସ୍ତା କାମ ତୁରନ୍ତ ସାରିବା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଅନୁରୋଧ କରିଛନ୍ତି ଉଲ୍ଲେଖଯୋଗ୍ୟ କଟକ ଜିଲ୍ଲାର ମଙ୍ଗୁଲିଠାରୁ ଆରମ୍ଭ ହୋଇ ସମ୍ଭଲପୁର ଯାଏ ଲମ୍ବିଥିବା ପଞ୍ଚାବନ ନମ୍ଘର ଜାତୀୟ ରାଜପଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଶହ ପଞ୍ଚଷଠି କିଲୋମିଟର ବ୍ୟାପ୍ତ ରାସ୍ତାକୁ ତିନି ଫାକରେ ବିଭକ୍ତ କରାଯାଇଛି ନମ୍ବର ଥ୍ରୀ ଶିକ୍ଷକ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ ଉଲ୍ଲଂଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚେତାପନୀ ଜାରି କରାଯାଇଛି ଏଣିକି ଡ୍ରେସ୍ କୋଡ୍ ୟୁନିଫର୍ମ ପିନ୍ଧା ସ୍କୁଲକୁ ଆସିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ଏ ନେଇ ସମସ୍ତ ସରକାରୀ ଏବଂ ଅନୁଦାନପ୍ରାପ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନଙ୍କୁ ଚିଠି ପଠାଇଛନ୍ତି ରାଜ୍ୟ ସରକାର ଏବେ ଶିକ୍ଷକ ଶିକ୍ଷୟତ୍ରୀଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି ସୂଚନା ଅନୁସାରେ ଗତ ତେଇଶ ତାରିଖରେ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାଧିକାରୀ ଚଟଣୀ ବ୍ଲକର କିଛି ସ୍କୁଲକୁ ଅଚାନକ ଗସ୍ତରେ ପହଞ୍ଚିଥିଲେ ତେବେ ଏଠାରେ କିଛି ଶିକ୍ଷକ ବିନା ୟୁନିଫର୍ମରେ ସ୍କୁଲକୁ ଆସିଥିବା ସହ ଦେଖିବାକୁ ପାଇଥିଲେ এই ঘটনা বিদ্যালয়ের শৃঙ্খলা নষ্ট করে দেওয়া দাবি করছেন ডিও শিক্ষক এবং ছাত্র ছাত্রী মানের এক শৃঙ্খলাগত সম্পর্ক রয়েছে স্কুল কু পনের ড্রেস কোডে আসুক শিক্ষক শিক্ষয়িত্রী বিনা ইউনিফর্মে আসু থাকার দেখা যাচ্ছে যা বিদ্যালয়ের শৃঙ্খলার ব্যাঘাত সৃষ্টি করুছে ତେଣୁ ଏଥିରେ ସଂଶୋଧନ କରିବା ପାଇଁ ଶିକ୍ଷକମାନଙ୍କ ପାଇଁ ମଧ୍ୟ ୟୁନିଫର୍ମ ବାଧ୍ୟତାମୂଳକ କରାଯାଇଛି ଗଡ଼ରେ ନବିନୀଙ୍କ ପାୱାର ଶୋ ଏବେ ଫୋକସ ରେ ଦକ୍ଷିଣ ଓଡ଼ିଶା ଆଜି ବିଜେଡି ଗଡ଼ରେ ନବିନୀଙ୍କ ପାୱାର ଶୋ ପଶ୍ଚିମ ଓଡ଼ିଶାକୁ ଘନ ଘନ ଗସ୍ତ ପରେ ଏବେ ଫୋକସରେ ଦକ୍ଷିଣ ଆଜି କଞ୍ଚାମ ଜିଲ୍ଲା ଗସ୍ତରେ ଚିପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବି ସୂର୍ଯ୍ୟନଗର ହିଞ୍ଚଳି ଓ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କର ତିନୋଟି କାର୍ଯ୍ୟକ୍ରମ ଉପସ୍ଥିତ ରହିବେ କଞ୍ଚାମ ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ବିଧାୟକ ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ହିଞ୍ଚଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧି କରୁଛନ୍ତି ଏହା ସହ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ କଞ୍ଚାମ ଜିଲ୍ଲାର ବିଧାନସଭାରେ ଜିଲ୍ଲାର ପାର ପିଛୋଟି ପିଧାକ ସେଭଳି କଞ୍ଚାମ ଜିଲ୍ଲାରୁ ଦୁଇ ପିଛୋଟି ସାଂସଦ ଆସିକା ଓ ବ୍ରହ୍ମପୁରରୁ ପ୍ରତିନିଧିତ୍ୱ କରୁଛନ୍ତି ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଗତବର୍ଷ ମେ ମାସରେ କଞ୍ଚାମର ମା' ତାରାତାରାଣୀ ପୀଠର ରୂପାନ୍ତରିତ କାର୍ଯ୍ୟ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଛଅ ଥର ପଶ୍ଚିମ ଓଡ଼ିଶା ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏହା ସହ ଗତବର୍ଷ ଡିସେମ୍ବର ଏକ ତାରିଖରେ ପଦ୍ମପୁରରେ ତିନୋଟି କାର୍ଯ୍ୟକ୍ରମ କରିଥିଲେ ପଶ୍ଚିମରେ ତୁହାକୁଥିବା ଗସ୍ତ ପରେ ଏବେ ନିଜ ଗଡ଼ରେ ନବୀନ ନମ୍ବର ଫାଇଭ୍ ଓଡ଼ିଶାରେ ସକ୍ରିୟ ହେଉଛି ଆଉ ଏକ ପଶ୍ଚିମା ଛଡ଼ ପ୍ରଭାବରେ ଚାରିତ ଫିଜିବ ସାରା ରାଜ୍ୟ ଆଜିଠୁ ସାରା ରାଜ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଛଡ଼ ଏହାର ପ୍ରଭାବ ପରେ ଆସନ୍ତା ଚାରିଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏହି ସମୟରେ ପିଛୁଳି ଖଡ଼ଖଡ଼ି ସହ ବର୍ଷା ଏବଂ ଛଡ଼ପବନ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗାମୀ ଚାରିଦିନ ରାଜ୍ୟରେ ପଣ୍ଟିମ ଝଡ଼ର ପ୍ରଭାବ ରହିବ ଏବଂ ଚବିଶ ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି କୋରାପୁଟ ରାୟଗଡ଼ା କଞ୍ଚାମ ଗଜପତି କନ୍ଧମାଳ କେଉଁଝର ମୟୂରଭଞ୍ଜ ସମେତ ବାଲେଶ୍ୱର ଭଦ୍ରକ ଯାଜପୁର କଳାହାଣ୍ଡି ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ପଣ୍ଟିମଝଡ଼ର ପ୍ରଭାବ ପଡ଼ିବ ନାହିଁ ପୂର୍ବାନୁମାନ କରିଛି ପାଣିପାଗ ก็เป็นพร ତେବେ କୋରାପୁଟ ରାୟଗଡ଼ା ଗଜପତି ମୟୂରଭଞ୍ଜ ଜିଲ୍ଲାରୁ ଏଥିନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ଆଜିଠାରୁ ରାଜ୍ୟର ବର୍ଷା ପରିମାଣ ବୃଦ୍ଧି ପାଇବ ଫଳରେ ପିଚୁଳି ଖଡ଼ଖଡ଼ି ସହ ପ୍ରବଳ ବର୍ଷାରେ ଫିଜିବା ଆଭ୍ୟନ୍ତରୀଣ ଓଡ଼ିଶା ଏହି ସମୟରେ ପବନର ଘଣ୍ଟା ପ୍ରତି ପେକଅପ୍ ବୃଦ୍ଧି ପାଇ ଚାଳିଶରୁ ପଚାଶ କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ନମ୍ବର ସିକ୍ସ ଜାପାନ ଗସ୍ତରେ ଛାଇ ଟପ୍ ବିଜନେସ୍ ଷ୍ଟାଇକୋନ୍କୁ ଭେଟିବେ ନବୀନ ଓଡ଼ିଶାକୁ ପୁଞ୍ଜି ଆଣିପାଲାକି ଜାପାନ ଯିବେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଲାଗି ଏପ୍ରିଲ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିବେ ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ ଫାକୁ ନେଇ ଓଡ଼ିଆ ଅଭିବୃଦ୍ଧିରେ ସହାୟକ ହେବ ବୋଲି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଜାପାନ ରାଷ୍ଟ୍ରଦୂତ ଏବେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଏ ଦିଗରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି ଜାପାନ ଗସ୍ତ ପାଇଁ ସରକାରୀ ଭାବରେ ଚତୀୟ ତାରିଖ ଘୋଷଣା ହୋଇନାହିଁ କିନ୍ତୁ ପ୍ରସ୍ତୁତି ଶେଷ ପର୍ଚ୍ଚାର ସରିଛି ବୋଲି ସୂଚନା ମିଳିଛେ ଜାପାନ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଟପ୍ ବିଜନେସ୍ ସାଇକୋନ୍ ମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ରାଜ୍ୟର ନିବେଶ ନେଇ ବିସ୍ତୃତ ଆଲୋଚନା ହେବ ନିବେଶ ପାଇଁ ଓଡ଼ିଶାରେ ଥିବା ସମ୍ଭାବନାର ରୋଡମ୍ୟାପ ଦେଖାଇବେ ନବୀନ ଓଡ଼ିଶା ସହ ଜାପାନର ବାଣିଜ୍ୟିକ ସୁସମ୍ପର୍କ ରହିଛି ଓଡ଼ିଶା ସରକାର ଶିଳ୍ପାୟନକୁ ପ୍ରାଧାନ୍ୟ ଦେଉଛନ୍ତି କିପରି ଭାବରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସି ପିଚ୍ସିତ ସମୃଦ୍ଧ ହେବ ଓଡ଼ିଶା ଶିକ୍ଷିତ ଯୁବକ କର୍ମ ନିଯୁକ୍ତି ପାଇବେ ସେନେଇ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇ ଆଲୋଚନା କରୁଛନ୍ତି ଜାପାନ ପୁଞ୍ଜି ଭାରତକୁ ଆସିବା ଆରମ୍ଭ କରିଛେ ନମ୍ବର ସେଭେନ ରାଉରକେଲା ଓକିଲ ସଂଘ ନିର୍ବାଚନ ପ୍ରଦୀପି ସଭାପତି ଅବନି ସମ୍ପାଦକ ଓଡ଼ିଶା ରାଜ୍ୟ ଆଇନ পরিষদ নির্দেশ ক্রমে শান্তি শৃঙ্খলা ওকিল সংঘ নির্বাচন কালী সম্পন্ন হয়েছে এর সভাপতি ভাবে প্রদীপ উপসভাপতি ভাবে মালেশ্বরম সাধারণ সম্পাদক ভাবে অপনি প্রধান ও কোষাধ্যক্ষ ভাবে শ্রীনিবাস পণ্ডা বিজয়ী হয়েছেন কাল সকাল আটটার মতদান প্রক্রিয়া আরম্ভ হয়েছিল যা কি অপরাহ তিনটা চাল অপরা চারিটার ভোট গণতি আর এখানে মোট পাঁচশো অনাশি জন মতদান করে অমূল্য মহাপাত্র নির্বাচন অধিকারী দায়িত্ব নির্বাহ করে এভাপতি পদ ପାଇଁ ତିନି ଜଣ ପ୍ରତିଦ୍ୱନ୍ଦିତା କରିଥିଲେ ତେବେ ସର୍ବାଧିକ ଦୁଇଶହ ସତେଇଶ ଘଣ୍ଟା ଭୋଟ୍ ପାଇଁ ଶ୍ରୀ ମିଶ୍ର ବିଜୟୀ ହୋଇଥିବା ବେଳେ ବିଷ୍ମୟ ଦାସ ଶହେ ନବେ ଦ୍ୱିତୀୟ ଓ ରାମପ୍ରସାଦ ପଟ୍ଟନାୟକ ଶହେ ଚଉଦ ତୃତୀୟ ସ୍ଥାନରେ ରହିଥିଲେ ସେହିଭଳି ଉପସଭାପତି ପଦ ପାଇଁ ଶ୍ରୀ ମାଲେଶ୍ୱରମ୍ ଓ ଗଙ୍ଗାଧର ଦାସ ମୁହାଁମୁହିଁ ହୋଇଥିଲେ ତେବେ ଶ୍ରୀ ମାଲେଶ୍ୱରମ୍ ସର୍ବାଧିକ ଦୁଇଶହ ପଞ୍ଚସ୍ତରୀ ଖଣ୍ଡ ଫଟ୍ ପାଇଁ ବିଜୟୀ ହୋଇଥିବା ବେଳେ ଦୁଇଶହ ଅଣପଚାଶ ଖଣ୍ଡ ଫଟ୍ ସହ ଶ୍ରୀ ଦାସ ଦ୍ୱିତୀୟ ସ୍ଥାନରେ ରହିଥିଲେ ନମ୍ବର ଏଇଟ୍ ରାଜ୍ୟ ସରକାରଙ୍କ ରୂପାନ୍ତର କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ହେରିଟେଜ୍ କରିଡର ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫାଇଭ୍ ଟି ସଚିବ ଫେକେ ପାଣ୍ଡିଆନ୍ କାଲି ପୁରୀ ଓ କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଶ୍ରୀ ପାଣ୍ଡିଆନ ପ୍ରଥମେ ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥଙ୍କ ହେରିଟେଜ୍ କରିଡର ଶ୍ରୀ ସେତୁ ଓ ଜଗନ୍ନାଥ ପଲଭ ଚା ନିବାସ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ ରାଜ୍ୟ ସରକାରଙ୍କ ଐତିହ୍ୟ ରୂପାନ୍ତର କାର୍ଯ୍ୟକ୍ରମରେ ଏହା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନ୍ତର୍ଜାତୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ସ୍ଥଳ ଭାବରେ ଏହା ପୁରୀର ଗୁରୁତ୍ୱ ବୃଦ୍ଧି କରିବ ପ୍ରତି ସପ୍ତାହରେ ପୁରୀ ପ୍ରକଳ୍ପ ଅଗ୍ରଗତି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଶ୍ରୀ ପାଣ୍ଡ୍ୟାନ୍ ସୂଚନା ଦେଇଥିଲେ ସେହିପରି ଅପରାହ୍ନରେ ଶ୍ରୀ ପାଣ୍ଡିଆନ୍ କଟକ ଯାଇ ପ୍ରଥମେ ଖାନନଗରଠାରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ଅଧିକାରୀମାନଙ୍କ ସହିତ କାର୍ଯ୍ୟର ସମୀକ୍ଷା କରିଥିଲେ ଆସନ୍ତା ଜୁନ୍ ପନ୍ଦର ତାରିଖ ସୁଦ୍ଧା ବସ୍ ଟର୍ମିନାଲ ନିର୍ମାଣ ଶେଷ ହେବ ବୋଲି ସମୀକ୍ଷାରୁ ଜଣାଯାଇଛି ସୂଚନାଯୋଗ୍ୟ ଯେ ପନ୍ଦର ଏକର ପରିମିତ ଅଞ୍ଚଳରେ ନିର୍ମାଣାଧୀନ ଏହି ଟର୍ମିନାଲ୍ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇହଜାର ଏକୋଇଶ ଜାନୁଆରୀ ତେଇଶରେ ସୁଫ ଦେଇଥିଲେ এপতুরি কোটি টাকা খরচ অটকল নম্বর নাইন শ্রীক্ষেত্রের ঘর কি স্বপ্নক সাকার করব সাপ রিয়েল ইসেট শ্রী জগন্নাথ ধাম পুরী রাজস্থানপ স্বপ্ন দেখুতি ব্যক্তিপূরি ভালো খবর আনিছি সাপ রিয়েল ইস্টেট এই প্রতীিত রিয়ল ইসেট কোম্পানি পুরী শহরের আপনার নূয়া ঠিকানার ব্যবস্থা করেছে প্রস্তুত হচ্ছে এক শহ একর বিশিষ্ট নয়নশিপ যে ও সিম্প পচাশটি ডুপ্লেক্স ঘর তে যদি শ্রীক্ষেত্রে রহবা চাহ মনপসন্দর প্লট ପାରିବେ ମାରିନ୍ ଡ୍ରାଇଭ୍ ମାଳାତୀପାଟପୁର ଏନ୍ଏଚ୍ ଥ୍ରୀ ୱାନ୍ ସିକ୍ସଟି ଲିଙ୍କ୍ ରୋଡ଼୍ ନିକଟରେ ରହିଛି ଅତ୍ୟାଧୁନିକ ଡିଜାଇନ୍ ଓ ସୁବିଧା ସହିତ ପ୍ରସ୍ତୁତ ହେଉଥିବା ଜଗନ୍ନାଥ ଧାମ ସାପ୍ ଡ୍ରିମ୍ ଆଭିନ୍ୟୁ ଏବେ ସାପ୍ ରିଅଲ୍ ଏଷ୍ଟେଟ୍ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ଅଫର୍ ଘୋଷଣା କରିଛନ୍ତି ଯଦି ଏବେ ଆପଣ ବୁକ୍ କରୁଛନ୍ତି ତେବେ ଆପଣଙ୍କୁ ଜମି ରେଜିଷ୍ଟ୍ରେସନ୍ ଫି ନ ଦେବାକୁ ପଡ଼ିପାରେ ସାପରୁ ଘର କିଣିଲେ ଆପଣଙ୍କୁ ଋଣ କାରବାର ଆବଶ୍ୟକ ପଡ଼ିବନି କମ୍ପାନୀ ତରଫରୁ ବିନା ସୁଧରେ ଋଣ ମଧ୍ୟ ଉପଲବ୍ଧ କରାଯାଉଛି ଅନ୍ୟାନ୍ୟ ସୁବିଧା ଏବଂ ବୁକିଂ ବିଷୟରେ ଜାଣିବା ପାଇଁ ଆପଣ ଏଇଟ୍ ଜିରୋ ନାଇନ୍ ଥ୍ରୀ ଟୁ ଜିରୋ ନାଇନ୍ ଫାଇଭ୍ ସିକ୍ସ ଥ୍ରୀ କିମ୍ବା ଏଇଟ୍ ଜିରୋ ନାଇନ୍ ଥ୍ରୀ ଟୁ ଜିରୋ ନାଇନ୍ ଫାଇଭ୍ ସିକ୍ସ ଫୋର୍ ନମ୍ବରରେ ଯୋଗାଯୋଗ କରିପାରିବେ ନମ୍ବର ଟେନ୍କୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓର ଶେଷ ରହିଛି ଆଜିର ରାଶିଫଳ କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ନମ୍ବର ଟେନ୍ ପ୍ରତିଶ୍ରୁତିକୁ ତିନି ବର୍ଷ ପୁରାଇଲା ଏମ୍ କେସିଚିରେ କେବେ ଖୋଲିବ ପର୍ ୟୁନିଟ୍ ଏମ୍କେସିଚି ମେଡ଼ିକାଲ କଲେଜ ଓ ହସ୍ପିଟାଲ ହେଉଛି ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନା ଏଠାରେ ପର୍ ୟୁନିଟ୍ ଖୋଲିବା ପାଇଁ ତିନି ବର୍ଷ ତଳେ ସ୍ୱାସ୍ଥ୍ୟ

ପରିତାପର ବିଷୟ ଦକ୍ଷିଣ ଓଡ଼ିଶାର ଏହି ପଡ଼ ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ଖୋଲି ପାରିନାହିଁ ବର୍ଣ୍ଣ ୟୁନିଟ୍ ଯେଉଁଥିପାଇଁ ବହୁ ରୋଗୀ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ହଜାର ହଜାର ପଡ଼ାଚଳା ରୋଗୀମାନଙ୍କୁ ଅନ୍ୟ ମେଡ଼ିକାଲକୁ ରେଫର୍ କରିଦିଆଯାଉଛେ ନମ୍ବର ଇଲେଭେନ ପୁଣି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାର ତ୍ରୁଟି ମୋଦିଙ୍କ ଆଡ଼କୁ ଦୌଡ଼ି ଆସିଲେ ଯୁବକ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାର ତ୍ରୁଟି କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ହୋଇଥିବା ଜଣାପଡ଼ିଛି ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ଏକ ରାଲି କରୁଥିବା ବେଳେ ଘଟଣା ଘଟିଛି ତିନି ମାସ ମଧ୍ୟରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଥିବାରୁ ଏହାକୁ ନେଇ ଚିନ୍ତା ପଡ଼ିଛେ କୁହାଯାଉଛି ଯେ ରାଲିରେ ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଜଣେ ବ୍ୟକ୍ତି ଦୌଡ଼ି ଆସିଥିଲେ ହେଲେ ତାଙ୍କୁ ତୁରନ୍ତ ସୁରକ୍ଷା କର୍ମୀମାନେ କାପୁ କରିଥିଲେ ଏବେ ବ୍ୟକ୍ତିଙ୍କୁ ସୁରକ୍ଷା ଏଜେନ୍ସି ଗିରଫ କରି ପଚରାଉଚରା ଆରମ୍ଭ ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରାଯାଉଛି ମିଳିଥିବା ସୂଚନା ମୁତାବକ କାଲି ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକ ଗସ୍ତରେ ଅଛନ୍ତି ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଏକ ସାଧାରଣ ସଫା କରିଥିଲେ ଏବଂ ପରେ ଏକ ରୋଡ ଶୋର ଆୟୋଜନ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ ପାଇଁ ତିନିରୁ ଚାରି ସ୍ତରର ସୁରକ୍ଷା ବ୍ୟବସ୍ଥା ରଖାଯାଇଥିଲା ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ରଖାଯାଇଥିଲା ଏଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ପୂର୍ବରୁ ବ୍ୟାରିକେଡ୍ ଟି ରାସ୍ତାକୁ ନ ଆସିବାକୁ କୁହାଯାଇଥିଲା ଏହା ସତ୍ତ୍ୱେ ଅଭିଯୁକ୍ତ ଯୁବକ ବ୍ୟାରିକେଡ୍ କୋଟି ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ଦୌଡ଼ି ଆସିଥିଲେ ନମ୍ବର ଟୁଏଲଭ ବେଙ୍ଗାଲୁରୁ ମେଟ୍ରୋ ସମ୍ପ୍ରସାରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁର ହ୍ୱାଇଟ୍ଫିଲ୍ଡ ଏବଂ କୃଷ୍ଣରାଜପୁର ମଧ୍ୟରେ ବହୁ ପ୍ରତୀକ୍ଷିତ ନାମ ମେଟ୍ରୋ ସେକ୍ସନ୍କୁ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ନୂଆ ଲାଇନ୍ ସହ ବେଙ୍ଗାଲୁରୁର ପ୍ରଥମ ଟେକ୍ କରିଡ଼ରକୁ ମେଟ୍ରୋ ନେଟୱାର୍କ ସହ ସଂଯୋଗ କରାଯାଇଛି ହ୍ୱାଇଟ୍ଫିଲ୍ଡ କାଠୁକୋଡ଼ିରୁ କୃଷ୍ଣରାଜପୁର ପର୍ଯ୍ୟନ୍ତ ତେର ଦଶମିକ ଏକସ୍ତରି କିଲୋମିଟର ରିଚୱାନ୍ ସମ୍ପ୍ରସାରଣ ବେଙ୍ଗାଲୁରୁ ମେଟ୍ରୋ ରେଳ ନେଟୱାର୍କକୁ ତେଷଠିଟି ଷ୍ଟେସନ୍ ସହିତ ଅଣସ୍ତରି ଦଶମିକ ଛଅଷଠି କିଲୋମିଟରକୁ ବିସ୍ତାର କରାଯାଇଛି ବର୍ତ୍ତମାନ ନମା ମେଟ୍ରୋ ତିଲି ମେଟ୍ରୋ ପରେ ଦେଶର ତୃତୀୟ ବୃହତ୍ତମ ମେଟ୍ରୋ ନେଟୱାର୍କରେ ପରିଣତ ହୋଇଛି ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଏହା ଆରମ୍ଭ ହେବ ଏହି ରୁଟ୍ରେ ବିଏମ୍ଏଲ୍ ଲିମିଟେଡ୍ ଠାରୁ କିଣାଯାଇଥିବା ଛଅ ଛଅଟି କୋଚ୍ ବିଶିଷ୍ଟ ପାଞ୍ଚଟି ଟ୍ରେନ୍ ଚଳାଚଳ କରିବ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ୍ ବିଏ ମାର୍ସେଲ୍ ପକ୍ଷରୁ କୁହାଯାଇଛି ଯାଉ ଦୁଇଟି ଟ୍ରେନ୍କୁ ବ୍ୟାକ୍ଅପ୍ ଭାବରେ ରଖାଯିବ ଟ୍ରେନ୍ର ଫ୍ରିକ୍ୱେନ୍ସି ବାର ମିନିଟ୍ ରଖିବ ଏବଂ ଏହି ସେକ୍ସନ୍ରେ ସର୍ବାଧିକ ଭଡ଼ା ପଇଁତିରିଶ ଟଙ୍କା ରହିବ ଏହି ଉଦ୍ଘାଟନ ଅବସରରେ ମୋତି ସାଧାରଣ ଲୋକମାନଙ୍କ ସହ କିଛି ବାଟ ଯାତ୍ରା କରିଥିଲେ ଓ ମତ ବିନିମୟ କରିଥିଲେ ନମ୍ବର ଆଜି ଗୋଟିଏ ଥରରେ ଛତିଶଟି ଉପଗ୍ରହ ଛାଡ଼ିବ ଇସ୍ରୋ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ଛତିଶଟି ୱାନ୍ ୱେଫ୍ ଇଣ୍ଟରନେଟ୍ ସାଟେଲାଇଟ୍କୁ ମହାକାଶକୁ ଛାଡ଼ିବ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏଲ୍ଫ୍ଏମ୍ ଥ୍ରୀ ରକେଟ୍ ମାଧ୍ୟମରେ ଏସବୁ ଉପଗ୍ରହକୁ ଛଡ଼ାଯିବ ଇତିହାସିକ ଉତ୍କ୍ଷେପଣ ପାଇଁ କାଉଣ୍ଟାଉନ୍ ଆରମ୍ଭ ହୋଇଛି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମାର୍ଚ୍ଚ ଛବିଶ ତାରିଖ ଅର୍ଥାତ୍ ଆଜି ରାତି ନଅଟାରେ ଏଲ୍ଫେଏମ୍ ଥ୍ରୀ ୱାନ୍ ୱେପ୍ ଇଣ୍ଡିଆ ଟୁ ମିଶନ ଅନୁଷ୍ଠିତ ହେବ ୱାନ୍ ୱେପ୍ର ଏହା ଅଠରତମ ଲଞ୍ଚ ହେବ କମ୍ପାନୀ ଏପର୍ଯ୍ୟନ୍ତ ପାଞ୍ଚଶହ ଆଷଠି ଉପଗ୍ରହ ଉତ୍କ୍ଷେପଣ କରିସାରିଛି ନିକଟରେ ମାର୍ଚ୍ଚ ନଅ ତାରିଖରେ ଏଲନ୍ବାସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସର ଫାଲକନ୍ ନାଇନ୍ ରକେଟ୍ ଚାଳିଶଟି ୱାନ୍ୱେଫ୍ ଉପଗ୍ରହକୁ ନିଜ କକ୍ଷପଥକୁ ନେଇଯାଇଥିଲା ଯଦି ଉତ୍କ୍ଷେପଣ ସଫଳ ହୁଏ ତେବେ ବ୍ରିଟେନ୍ର ୱାନ୍ୱେଫ୍ ମହାକାଶରେ ଥିବା ଛଅଶରୁ ଅଧିକ ଉପଗ୍ରହର ନେଟୱାର୍କକୁ ସମ୍ପୂର୍ଣ୍ଣ କରିବ ଏଗୁଡ଼ିକ ହେଉଛି ପୃଥିବୀର ନିମ୍ନ କକ୍ଷପଥ ବିଶିଷ୍ଟ ଉପଗ୍ରହ ଯାହା ମାଧ୍ୟମରେ ୱାନ୍ୱେଫ୍ ବିଶ୍ୱର ଦେଶମାନଙ୍କରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ବିସ୍ତାର କରିବାକୁ ଚାହୁଁଛେ ଏୟାରଟେଲର ମୂଳ କମ୍ପାନୀ ଭାରତୀୟ ଏଣ୍ଟରପ୍ରାଇଜେସ୍ ମଧ୍ୟ ୱେବନର୍ର ନିବେଶ କରିସାରିଛି ନମ୍ବର ଫୋର୍ଟିନ୍ ମହିଳା ବିଶ୍ୱ ବକ୍ସିଂ ଚାମ୍ପିୟନ୍ସିପ୍ରେ ସ୍ୱର୍ଣ୍ଣ ଛିତିଲେ ନିତୁ କହ୍ହାସ୍ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଚାଲିଥିବା ଆଇପିଏ ମହିଳା ବିଶ୍ୱ ବକ୍ସିଂ ଚାମ୍ପିୟନ୍ସିପ୍ରେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ମୁଷ୍ଟିଯୋଦ୍ଧା ନୀତୁ କନ୍ହାସ ଅଡ଼ଚାଳିଶ କେଜି ଫାଇନାଲ୍ରେ ସେ ପାଞ୍ଚ ଶୂନ ଗୋଲ୍ରେ ମଙ୍ଗୋଲିଆର ଲୁତ ଶେଖାରଙ୍କୁ ପରାସ୍ତ କରିଛନ୍ତି ଏ ପିଚସ୍ୱ ନୀତୁ ଷଷ୍ଠ ଭାରତ ଭାରତୀୟ ପକ୍ଷର ଭାବରେ ବିଶ୍ୱ ଚାମ୍ପିୟନ୍ ହୋଇଛନ୍ତି ସେହିପରି ଏକାଶୀ କେଜି ଫାଇନାଲ୍ରେ ତିନିଥର ଏସୀୟ ପଦକ ବିଜେତା ସୁଇଟି ପରା ଚୀନ୍ର ୱାଙ୍ଗଲିନାଙ୍କୁ ଭେଟିବେ ବାଇଶ ବର୍ଷ ନେତୁ ଦୁଇହଜାର ବାଇଶ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚାମ୍ପିୟନ୍ ହୋଇଥିଲେ ଏଥର ସେ ନିଜର ଦ୍ୱିତୀୟ ବିଶ୍ୱ ଚାମ୍ପିୟନ୍ସିପ୍ରେ ଫାକ ନେଇଥିଲେ ପୂର୍ବରୁ ଏମ୍ସି ମେରିକମ୍ ଛଅଥର ଦୁଇହଜାର ଦୁଇ ଦୁଇହଜାର ପାଞ୍ଚ ଦୁଇହଜାର ଛଅ ଦୁଇହଜାର ଆଠ ଦୁଇହଜାର ଦଶ ଦୁଇହଜାର ଅଠର ସରିତା ଦେପି ଦୁଇହଜାର ଛଅ ଜେନି ଆର୍ଏଲ୍ ଦୁଇହଜାର ଛଅ ଲେଖା କେସି ଦୁଇହଜାର ଛଅ ଓ ନିଖାଟ ଚୋରିନ୍ ଦୁଇହଜାର ବାଇଶ ବିଶ୍ୱ ଚାମ୍ପିୟନ୍ସିପ୍ରେ ଥିଲେ ଏଣୁ ବିଶ୍ୱ ଚାମ୍ପିୟନସିପରେ ସ୍ଵର୍ଣ୍ଣ ଚିଠି ପରେ ସେ ଷଷ୍ଠ ଭାରତୀୟ ପାଲଟିଛନ୍ତି ଏ ସମସ୍ତଙ୍କ ସଫଳତାକୁ ମିଶାଇଲେ ଭାରତ ମୋଟ ଏଗାର ଥର ବିଶ୍ୱ ଚାମ୍ପିୟନସିପ୍ ସ୍ୱର୍ଣ୍ଣ ଚିଠି ସାରିଲାଣି ବଢୁଥିବା କରୋନା ସଂକ୍ରମଣକୁ ନେଇ ନୂଆ ପରାମର୍ଶ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛେ ଫଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ସଂକ୍ରମଣ ସଂଖ୍ୟା ଆଠ ହଜାର ଟପିଯାଇଛି ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସକ୍ରିୟ ହେବା ସହ ରାଜ୍ୟମାନଙ୍କୁ ପରାମର୍ଶ ଜାରି କରିଛେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସାମ୍ବାଦିକମାନଙ୍କୁ କହି শান্তি যে মামলা অপর নজর রখা চাইছে বর্তমান চিন্তা করি পারো কিছু নাহি। কিন্তু ফেব্রুয়ারি মাস অপর সংক্রমণ দ্রুত গতিতে পৃথিবী পাউতি পা দেখিবা কো মেলুছে ସେ ସମସ୍ତ ରାଜ୍ୟକୁ ଚିଠି ଲେଖି କରୋନାର ପଢ଼ୁଥିବା ମାମଲାକୁ ନେଇ ସତର୍କ ରହିବାକୁ କହିଛନ୍ତି ଏହା ସହିତ ଆଗକୁ ସ୍ଥିତି ଖରାପ ହେବାର ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ଭିଭିଭୂମିକୁ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏପ୍ରିଲ ଦଶ ଏଗାର ତାରିଖରେ ଦେଶରେ ଏକ ବଡ଼ ମକଡ୍ରିଲ୍ କରାଯିବ ଏହା ମାଧ୍ୟମରେ ହସ୍ପିଟାଲକୁ କେତେ ପ୍ରସ୍ତୁତ ରଖାଯିବ ତା'ର ତଦାରଖ କରାଯିବ ସମସ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲକୁ ମକ୍ଡ୍ରିଲ୍ରେ ସାମିଲ କରାଯିବ ହସ୍ପିଟାଲରେ ଶଯ୍ୟା ଆଇସିୟୁ ଶଯ୍ୟା ଭେଣ୍ଟିଲେଟର ମେଡ଼ିକାଲ ଅକ୍ସିଜେନ୍ ଔଷଧ ମହଜୁଦ ରଖିବାକୁ କୁହାଯାଇଛି ଆଜି ମାର୍ଚ୍ଚ ମାସ ଛବିଶ ତାରିଖ ଏବେ ଆମେ ଜାଣିବା ରାଶିର ସମ୍ପୂର୍ଣ୍ଣ ରାଶି ଫଳ ନମ୍ବର ପାରିବାରିକ ଜୀବନରେ ଶାନ୍ତି ପାଇବେ ଅଧ୍ୟୟନ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢିବ ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ମିଳିବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିର୍ଯାତନାରେ ବ୍ୟବଧାନ ଉପସ୍ଥିତ ରହିବ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଉଚିତ ରାସ୍ତାରେ ଯିବା ସମୟରେ ସତର୍କ ରହିବା ଆବଶ୍ୟକ ପ୍ରତିକାର କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ ନମ୍ବର ଟୁ ବୃଷ ରାଶି ଶତ୍ରୁମାନେ ପରାଜିତ ହେବେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବ ବନ୍ଧୁ ମିତ୍ରଙ୍କ ଆଗମନ ହେବା ଫଳରେ ଧର୍ମ କର୍ମରେ ରୁଚି ବୃଦ୍ଧି ହେବ ବ୍ୟବସାୟରେ ଫାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ ସନ୍ତାନ ପକ୍ଷରୁ ଚିନ୍ତା ଦୂର ହୋଇଯିବ ବନ୍ଧୁ ମିତ୍ର ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ ପାରିବାରିକ କ୍ଷେତ୍ରରେ ଆନନ୍ଦମୟ ପରିସ୍ଥିତି ସୃଷ୍ଟି ହେବ ଦାମ୍ପତ୍ୟ ସୁଖରେ ସୁଖୀ ହେବେ ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ନମ୍ବର ଥ୍ରୀ ମିଥୁନ ରାଶି ପ୍ରତିଯୋଗିତା ପରୀକ୍ଷାର କୃତ କାର୍ଯ୍ୟ ହେବେ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଫଳରେ ପରିବାରରେ ଆର୍ଥିକ ସମସ୍ୟା ସମାଧାନ ହୋଇଯିବ ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ ବ୍ୟବସାୟ ପାଇଁ ଯୋଗାଯୋଗ କରିଥିବା କ୍ଷେତ୍ରରୁ ଡାକର ପାଇଁ ଯାତ୍ରା କରିବାକୁ ବାଧ୍ୟ ହେବେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଫାରାକ୍ରାନ୍ତ ହୋଇପାରେ ପ୍ରତିକାର ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ନମ୍ବର ଫୋର୍ କର୍କଟ ରାଶି ଶରୀର ସୁସ୍ଥ ରହିବା ସହ ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ ବ୍ୟବସାୟ କ୍ଷେତ୍ରରେ ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହୋଇଯିବ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଅଟେ କର୍ମସନ୍ଥାନୀମାନେ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବେ ହାତ ପାହାନ୍ତାରେ ଥିବା ସୁଯୋଗ ଆପେ ଆପେ ଆସିଯିବ କଳା ଓ ସଙ୍ଗୀତର ସୁନାମ ଅର୍ଜନ କରିବେ ପ୍ରତିକାର ଗଙ୍ଗାଚଳ ଟିକେ ସେବନ କରନ୍ତୁ ନମ୍ବର ଫାଇଭ୍ ସିଂହ ରାଶି ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ ସମ୍ପର୍କୀୟ ପନ୍ଥୁ ସାହାଯ୍ୟ ସହଜ କରିବା ଫଳରେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଶତ୍ରୁମାନେ ପରାଜିତ ହେବେ ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ ଋଣମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ପୂର୍ଣ୍ଣ ସହଜ କରିବେ ପ୍ରତିକାର ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ନମ୍ବର ସିକ୍ସ କନ୍ୟାରାଶି ସ୍ୱାସ୍ଥ୍ୟ ଭଲ ରହିବା ସହ ଶତ୍ରୁନାଶ ହେବେ ବିଦେଶ ଯାତ୍ରା କଲେ ନିଶ ଭାଗ୍ୟତ ହେବା ସହ ଅଭିଳାଷପୂର୍ଣ୍ଣ ହେବ ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ ଭାଗିଦାରୀ ବ୍ୟବସ୍ଥାରେ ବିଶେଷ ଲାଭବାନ ହେବେ ଅର୍ଥାତ୍ ଥିବା କାର୍ଯ୍ୟ ପୂରଣ ହେବ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ ଜାଗା ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ତନ୍ତ୍ର ସମାଧାନ ହେବ ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ନମ୍ବର ସେଭେନ୍ ତୁଳାରାଶି ପାରିବାରିକ କ୍ଷେତ୍ରରେ ଫୁଲ ବୁଝାମଣା ରାଗରୁଷା ମାନ ଅଭିମାନ କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁ ପ୍ରଭାବ ପଡ଼ିବ ନାହିଁ ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ମିଳିବ ବ୍ୟବସାୟ ସାମାନ୍ୟ ଲାଭ ପାଇବେ ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ ଏକାକୀତ୍ୱର ପରିଧିରେ ନିଜକୁ ସଜାଇ ପାରନ୍ତି ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିବେ ପ୍ରତିକାର କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ନମ୍ବର ଇଟ୍ ବିଛାରାଶି ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ପାଇବେ ବୋଝିପିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ କଳେ କଳେ କୌଶଳେ ଅର୍ଥ ସଂଗ୍ରହ କରି ମୌଜ ମଜଲିସ୍ କରିବା ପାଇଁ ସମୟ ପାଇବେ ବ୍ୟବସାୟ ପାଇଁ ଦୂରଯାତ୍ରା କରି ଆଶାତିତ ଲାଭ ପାଇଁ ମନ ଖୁସି ରଖିବ ଶତ୍ରୁନାଶହ ହେବ ସ୍ୱାସ୍ଥ୍ୟ ଭଲ ରହିବ ଯାନବାହାନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ ପ୍ରତିକାର ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ନମ୍ବର ନାଇନ୍ ଧନୁ ରାଶି ଶୁଭ ସମ୍ବାଦ ପାଇଁ ଖୁସି ହେବେ ସ୍ୱାସ୍ଥ୍ୟ ସମସ୍ୟା ସୁଧରିଯିବା ଫଳରେ ଆୟୁ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ସମୟ ଆନନ୍ଦମୟ ହେବ ପ୍ରତିକାର ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ ନମ୍ବର ଟେନ୍ ମକର ରାଶି ଶୁଭ କାମ କରି ପ୍ରଶଂସିତ ହେବେ ଶତ୍ରୁମାନେ ମଥାନତ କରିବେ ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ ବିଦ୍ୟାର୍ଥୀମାନଙ୍କର ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ପରିବାର ସଦସ୍ୟଙ୍କ ସହିତ ସୌହାର୍ଦ୍ଧ୍ୟପୂର୍ଣ୍ଣ ସମ୍ପର୍କ ରହିବ ସହଯୋଗୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଁ ଆର୍ଥିକ ସମସ୍ୟା ଦୂର ହୋଇଯିବ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ମାନସମ୍ମାନ ଖ୍ୟାତି ବଢ଼ିବ ପ୍ରତିକାର ଭକିଲା ଲୋକକୁ ନିରାଶ କରନ୍ତୁ ନାହିଁ ନମ୍ବର ଇଲେଭେନ୍ କୁମ୍ଭ ରାଶି ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବେ ମାନସିକ ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ ନିଜର ବାପା ମାଆ ଭାଇ ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଖପର ହେବେ ରାଜନୈତିକ କ୍ଷେତ୍ରରେ ଯଶମାନ ବୃଦ୍ଧି ହେବ କୌଣସି କଥାବାର୍ତ୍ତାକୁ ନେଇ ପ୍ରତାରିତ ହେବାର ଆଶଙ୍କା ଉପୁଜିବ ପୈତୃକ ସମ୍ପତ୍ତିର ସମସ୍ୟା ଦେଖାଦେଇପାରେ ପ୍ରତିକାର ଅସହାୟଙ୍କୁ ସାହାଯ୍ୟ କରନ୍ତୁ ନମ୍ବର ଟୁଏଲଭ ମୀନ ରାଶି ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇଁ ଉନ୍ନତି ହେବ ଯେକୌଣସି ନୂତନ କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ରହିଛି ଭାତୃପିଭାତ ପଡ଼ୋଶୀ କଳହ ଜମିଜମା ପାଇଁ ମାଲିମକ ତମର ଆପୋଷ ସମାଧାନ ହେବ ପୁରାତନ ରୋଗର ଉପଶମ ଯୋଗେ ସ୍ୱାସ୍ଥ୍ୟର ଉନ୍ନତି ମାନସିକ ସ୍ଥିରତା ଓ ଚିତ୍ତ ପ୍ରଶଂସନ ସହ କାର୍ଯ୍ୟ ସିଦ୍ଧି ହେବ ପ୍ରତିକାର ହଳଦୀ ଚନ୍ତନ ମୁଣ୍ଡରେ ଲଗାନ୍ତୁ